ପିଲାମାନେ, ମୁଁ ହେଉଛି ଅରିନ୍ଦମ ଆଉ ମୁଁ ତୁମକୁ ପୂର୍ବ କ୍ଲାସ୍ରେ ପଢ଼େଇଥିଲି ପୋଷଣ ବିଷୟରେ। ମୁଁ ସେଥିରେ ପଢ଼େଇଥିଲି ତୁମମାନଙ୍କୁ ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି କିପରି ଭାବେ ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ପ୍ରକାରରେ ବିଭକ୍ତ କରାଯାଇଛି। ସେଥିମଧ୍ୟରୁ ପ୍ରଥମ ହେଉଛି ଶ୍ୱେତସାର। ଶ୍ୱେତସାର ବିଷୟରେ ତ ଆମେ ପଢ଼ିଥିଲେ। ବର୍ତ୍ତମାନ ଆଜି ଆମେ ପଢ଼ିବା ଶ୍ୱେତସାର ପରେ ବାକି 5ଟି କ'ଣ କ'ଣ ଅଛନ୍ତି। ହେଲା ତ, ପ୍ରଥମେ ଆମେ ଦେଖିବା ପୁଷ୍ଟିସାର ବିଷୟରେ। ପୁଷ୍ଟିସାର କ'ଣ କହୁଛି? ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ ଓ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଉଦ୍ଭିଦଜାତ ପୁଷ୍ଟିସାର ଆମେ ପାଇଥାଉ। ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟର ଏକାନ୍ତ ଆବଶ୍ୟକତା ରହିଛି। ଏମିନୋ ଅମ୍ଳ, ଯାହାକୁ ଆମେ ଇଂରାଜୀରେ ଏମିନୋ ଏସିଡ଼୍ ବୋଲି କହିଥାଉ, ଏହି ଏମିନୋ ଅମ୍ଳର ଶୃଙ୍ଖଳ ବା ଚେନ୍ ଦ୍ୱାରା ପ୍ରୋଟିନ୍ ଗଠିତ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ହେଲା, ବୁଝିହେଲା? ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର, ଏଗୁଡ଼ା ସବୁ କ'ଣ ପ୍ରାଣୀମାନଙ୍କ ଠାରୁ ଆମେ ପାଇଥାଉ କି ନାହିଁ? ସେଥିପାଇଁ ଏହାକୁ କ'ଣ କୁହାଯାଏ? ପ୍ରାଣିଜ ଦ୍ରବ୍ୟ ବୋଲି କୁହାଯାଏ। ଡାଲି ଜାତୀୟ ଶସ୍ୟ ମଧ୍ୟରେ ସୋୟାବିନ୍ ରହିଛି, ବିଭିନ୍ନ ଡାଲି, ହରଡ଼ ଡାଲି, ବୁଟ ଡାଲି, ଆହୁରି କୋଳଥ ଡାଲି, ଯାହା ଯାହା ରହିଲା ସେଥିରେ ସବୁ କ'ଣ ରହିଛି? ପ୍ରୋଟିନ୍ ଭରପୁର ହିସାବରେ ରହିଛି। ସେଥିପାଇଁ ଶରୀରର ବୃଦ୍ଧି ଏବଂ ନୂତନ କୋଷ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟର ଏକାନ୍ତ ଆବଶ୍ୟକତା ରହିଛି। ହେଲା, ମୁଁ ତୁମକୁ କହିଥିଲି ଖାଦ୍ୟ ଖାଲି ଆମେ ଶ୍ୱେତସାର ଖାଇଦେଲେ ଆମର କ'ଣ ହେବ? ଶ୍ୱେତସାର ଆମକୁ ତ ଗ୍ଲୁକୋଜ୍ ଦେଲା, ଶରୀରକୁ ଶକ୍ତି ଦେଲା, କିନ୍ତୁ ସେ ଶକ୍ତି କେଉଁଠି ବାହାରୁଛି? କୋଷୀୟ ଶୋଷଣ ରହୁଛି। କୋଷୀୟ ଶୋଷଣଟା କେଉଁଠାରେ ହେଉଛି? ଆମର କୋଷ ମଧ୍ୟରେ ହେଉଛି। ତ ସେଥିପାଇଁ ନୂତନ କୋଷ ତିଆରି ହେବା ନିହାତି ଦରକାର ନା ନାହିଁ? ସେ କୋଷ ତିଆରି ପାଇଁ କିଏ ଉତ୍ତରଦାୟୀ? ସିଏ ହେଉଛି ପୁଷ୍ଟିସାର। ବର୍ତ୍ତମାନ ମୁଁ ତୁମକୁ କିଛି ଚିତ୍ର ଦେଖେଇ ବୁଝେଇବାକୁ ଚେଷ୍ଟା କରୁଛି। ଏଠାରେ ତୁମେ ଦେଖିପାରୁଛ, ତୁମକୁ କହିଥିଲି ପୁଷ୍ଟିସାର ଜାତୀୟ ଖାଦ୍ୟ ସବୁ ଯେଉଁ ରହିଲା କେଉଁ କେଉଁଥିରେ ରହିଛି? ମାଛରେ ରହିଛି, ଏଇଟା କ'ଣ ଅଣ୍ଡା, ଏଇଟା ମାଂସ, ଏଇଟା ବାଦାମ, ମଟର, ଏଇଟା ହେଉଛି ମାଂସ। ହେଲା, ବାଦାମ, ମଟର ଏଗୁଡ଼ା କ'ଣ ଡାଲି ଜାତୀୟ ଖାଦ୍ୟ। ମାଂସ, ଅଣ୍ଡା, ମାଛ ଇତ୍ୟାଦି ହେଉଛନ୍ତି ପ୍ରାଣିଜ ଦ୍ରବ୍ୟ। ହେଲା, ତାପରେ ଆମିନୋ ଏସିଡ଼୍ କଥା ମୁଁ ବୁଝାଉଛି, ଆଉ ଗୋଟେ ଚିତ୍ର ଦେଖିକି ବୁଝାଉଛି, ତୁମେ ଟିକେ ବୁଝିବ। ତୁମେ କ'ଣ ଦେଖିପାରୁଛ? ଏଇଟା ଗୋଟେ ଚେନ୍ ଭଳିଆ ଦେଖାହେଉଛି କି ନାହିଁ? ହଁ, ଚେନ୍ ଭଳିଆ ଦେଖାହେଉଛି ନା? ସେଇ ଚେନ୍ରେ ଏଗୁଡ଼ା କ'ଣ ଛୋଟ ଛୋଟ କଡ଼ି ଅଛି। ସେ କଡ଼ି ସବୁ ମିଶିକି କ'ଣ କରିଛନ୍ତି? ଗୋଟେ ବିରାଟ ବଡ଼ ଚେନ୍ ତିଆରି କରିଛନ୍ତି। ଦେଖିପାରିଲ? ବର୍ତ୍ତମାନ ମୁଁ ସେଇଟାକୁ ଆଉ ଥରେ ତୁମକୁ ବୁଝାଉଛି। ଦେଖ, ମୁଁ ପୂର୍ବରୁ ବି କହିଥିଲି, ଶର୍କରା ବିଷୟରେ କହିଥିଲି। ଶର୍କରା ଛୋଟ ଚେନ୍ ବା ଗୋଟିଏ ଗୋଟିଏ ଉପାଦାନ ଅଲଗା ରହିଲେ ସେଗୁଡ଼ା ଶର୍କରା। ଯେତେବେଳେ ସେମାନେ ମିଶିକି କ'ଣ କରନ୍ତି? ବିରାଟ ବଡ଼ ଚେନ୍ ସୃଷ୍ଟି କରନ୍ତି, ତାହାକୁ କ'ଣ କୁହାଯାଏ? ମଣ୍ଡତ କୁହାଯାଏ। କିନ୍ତୁ ଦୁଇଟା କ'ଣ ଶ୍ୱେତସାରର ପ୍ରକାର କି ନାହିଁ? ସେଇଭଳିଆ ଆମିନୋ ଏସିଡ଼୍ ଯେତେବେଳେ ଗୋଟା ଗୋଟା ଆମିନୋ ଏସିଡ଼୍ ଶୃଙ୍ଖଳା ତିଆରି କରନ୍ତି ବା ଚେନ୍ ତିଆରି କରନ୍ତି, ସେତେବେଳେ ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ପ୍ରୋଟିନ୍ ବୋଲି କୁହାଯାଏ। ହେଲା, ପ୍ରୋଟିନ୍ ବୋଲି କୁହାଯାଏ। କାହାର ଶୃଙ୍ଖଳା? ଏମିନୋ ଅମ୍ଳ। ଏମିନୋ ଅମ୍ଳ। ମୋତେ କିଏ କହିପାରିବ, ଶ୍ୱେତସାର ଯେଉଁ ଥିଲା ଗ୍ଲୁକୋଜ୍, ଗ୍ଲୁକୋଜ୍ର ସଂକେତ କ'ଣ? ଗ୍ଲୁକୋଜ୍ର ସଂକେତ ହେଉଛି C6H12O6। ସେଇଭଳିଆ ଏଥିରେ କ'ଣ ଅଛି? କାର୍ବନ୍ ଅଛି, ହାଇଡ୍ରୋଜେନ୍ ଅଛି, ଅକ୍ସିଜେନ୍ ଅଛି। କାର୍ବନ୍, ଉଦଜାନ, ଅମ୍ଳଜାନ। ସେଇଭଳିଆ ଆମିନୋ ଏସିଡ଼୍ର ଫର୍ମୁଲା ଦେଖିଛ? ଆମିନୋ ଏସିଡ଼୍ ହେଉଛି NH2। ଏ ଗାର ହେଉଛି ବଣ୍ଡ, ଯାହାଦ୍ୱାରା ସେ ବନ୍ଧ ସୃଷ୍ଟି କରି ଅଣୁ ତିଆରି କରିଥାଏ। ହେଲା, ଗୋଟେ ପଟେ ଏଚ୍ ଅଛି ଆଉ ଗୋଟେ ପଟେ କ'ଣ ଅଛି? ଆର୍ ଅଛି। ଏଇଟା ତୁମେ ହାୟର କ୍ଲାସ୍ରେ ପଢ଼ିବ, କିନ୍ତୁ ଖାଲି ଜଷ୍ଟ ଦେଖିଦେଇଥା ଯେ ଆମିନୋ ଏସିଡ଼୍ଟା ଏମିତି ଦେଖାଯାଏ। ଆଉ ଗୋଟେ ଅଛି କାର୍ବନ୍ ଅଛି, ଆଉ ଗୋଟେ ଅକ୍ସିଜେନ୍ ସହିତ ଦୁଇ ବନ୍ଧରେ ବନ୍ଧିତ ହୋଇ ରହିଛି, ଆଉ ଗୋଟେ ଓରେ ଅଛି, ମାଇନସ୍ ଅଛି। ହେଲା, NH2 କ'ଣ ଜାଣିଛ ପିଲେ? NH2 ଦେଖ, NH3। NH3ର ନାମ କ'ଣ? ଏମୋନିଆ। ହେଲା, ଯେତେବେଳେ ଏଇ ହାଇଡ୍ରୋଜେନ୍ ଆୟନ୍ ଗୋଟେ ବାହାର କରିଦେବା ଆମେ, ସେ କ'ଣ ହେଇଯିବ? NH2 ହେଇଯିବ। ଆଉ ସେଇ NH2 ଯେତେବେଳେ ଏସିଡ଼ିକ୍ ଗ୍ରୁପ୍ରେ ଲାଗିଯାଏ, ହେଲା, ଏସିଡ଼ିକ୍ ଗ୍ରୁପ୍ରେ ଲାଗିଯାଏ, ତା ନାମ କ'ଣ ହେଇଯାଏ? ଏମିନୋ ଅମ୍ଳ। ହେଲା, ଏମିନୋ ଅମ୍ଳ। ସେଇ ଗୋଟିଏ ଗୋଟିଏ ଏମିନୋ ଅମ୍ଳ ଯେତେବେଳେ ମିଶିକି ଗୋଟେ ବିରାଟ ଶୃଙ୍ଖଳା ତିଆରି କରନ୍ତି, ତାହାକୁ ଆମେ କ'ଣ କହୁ? ପ୍ରୋଟିନ୍ ବୋଲି କହିଥାଉ। ବୁଝିପାରିଲ? ବୁଝିପାରିଲ କି ନାହିଁ? ଠିକ୍ ଅଛି, ବର୍ତ୍ତମାନ ଆମେ ଆଗକୁ ପଢ଼ିବା। ହେଲା, ପୁଷ୍ଟିସାର ବିଷୟରେ ପଢ଼ି ସାରିଲ। ବର୍ତ୍ତମାନ ଆମେ ଆଗାମୀ ଖାଦ୍ୟର ଉପାଦାନ, ଯାହାକୁ ସ୍ନେହସାର ବୋଲି କହିଥାଉ। ସ୍ନେହସାରକୁ କ'ଣ କୁହାଯାଏ? ଫ୍ୟାଟ୍ ବି କୁହାଯାଏ, ଲିପିଡ଼ ବି କୁହାଯାଏ। ହେଲା, ଫ୍ୟାଟ୍ ମାନେ ଚର୍ବି, ଲିପିଡ଼ ମାନେ ସେଇ ଲିପିଡ଼। ହେଲା, ବୁଝିହେଲା? ଏ କେଉଁଥିରୁ ମିଳେ ଆମେ ପ୍ରଥମେ ଜାଣିବା। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଓ ତେଲ ଘିଅରେ ସ୍ନେହସାର ଜାତୀୟ ଖାଦ୍ୟ ରହିଥାଏ। କୋଷ ଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ ଏବଂ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ବର୍ତ୍ତମାନ ଚାଲ ଯିବା ଆମେ ଚିତ୍ର ମାଧ୍ୟମରେ ଦେଖିଲ। ପୁଷ୍ଟିସାର କେଉଁଥିରେ ଥାଏ? ଡାଲି ଜାତୀୟ ଖାଦ୍ୟ, ତେଲ, ଅଣ୍ଡାର ଧଳା ଅଂଶ ଇତ୍ୟାଦିରେ ଥାଏ। ସେଇଭଳିଆ ଏଇଟା କେଉଁଥିରେ ଥାଏ? ମାଛ ବା ମାଂସରେ ଥାଏ। ଚିଜ୍, ବଟର୍, ଏଗୁଡ଼ା କ'ଣ? ଲହୁଣୀ, ଚକୋଲେଟ୍, ବିଭିନ୍ନ ପ୍ରକାର ମଞ୍ଜି ଆଉ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଫଳରେ ମଧ୍ୟ ରହିଥାଏ। ତାପରେ ଆମେ ଦେଖିବା ଜାରଣ। ଜାରଣ ପ୍ରଥମେ କେଉଁଥିରେ ପଢ଼ିଥିଲ ତୁମେ? ଶ୍ୱେତସାରରେ ତୁମକୁ ବୁଝେଇଥିଲି। ଶ୍ୱେତସାରରେ କ'ଣ ଥିଲା? ଗ୍ଲୁକୋଜ୍ କ'ଣ ହେଇଥିଲା? C6H12O6 କ'ଣ ହେଉଥିଲା? ଜାରଣ ଦ୍ୱାରା CO2 ଯୁକ୍ତ ଜଳ ଆଉ ଯୁକ୍ତ କ'ଣ ଦେଉଥିଲା? ଶକ୍ତି। ସେହିପରି ଯେତେବେଳେ ସ୍ନେହସାର ବା ଫ୍ୟାଟ୍ର ଜାରଣ ହୁଏ, ସେ କ'ଣ କରେ? ଶରୀରକୁ ଶକ୍ତି ଦେଇଥାଏ। ହେଲା, ଶରୀରକୁ ଶକ୍ତି ଦେଇଥାଏ। ଆଉ ସ୍ନେହସାର କିପରି ଚର୍ବି ରୂପେ ଜମା ହୋଇ ରହିଥାଏ? ଚର୍ବି ରୂପେ କିପରି? ଚମର ନିମ୍ନ ଭାଗରେ, ନିମ୍ନ ପରସ୍ତ, ହେଲା, ପରସ୍ତରେ ଜମା ହୋଇକି ରହିଥାଏ। ତ ସେ କ'ଣ କରେ? ତାପ ଅପରିବାହୀ। ତାପ ଅପରିବାହୀ କ'ଣ? ଯେଉଁ ପଦାର୍ଥ ତାପକୁ ପରିବହନ କରିପାରେ ନାହିଁ, ତାହାକୁ ଆମେ କ'ଣ କହୁ? ତାପ ଅପରିବାହୀ ବୋଲି କହିଥାଉ। ସେହିପରି ଚର୍ବିର ଗୋଟେ ଚେନ୍ ଯଦି କ'ଣ ଏହା ମଧ୍ୟ ଦେଇ ତାପ ଯାଇପାରିବ ନାହିଁ, ତାହେଲେ ସେ କ'ଣ? ତାପ ଅପରିବାହୀ। ସେଇଭଳି ଯେତେବେଳେ ଆମର ଏଇଟା ଚର୍ମ, ୟା ପରେ ରହିଲା ଚର୍ବି। ହେଲା, ଚର୍ବିକୁ ଗୋଲ କରିକି ମୁଁ ଦେଖାଉଛି, ଦେଖ। ଯେତେବେଳେ ବାହାରେ ଥଣ୍ଡା ହୁଏ ଶୀତ ଦିନେ, ମୋଟା ଲୋକଙ୍କର ଅଧିକ ଚର୍ବି ଥାଏ, ମୋଟାମାନଙ୍କର। ସେଥିପାଇଁ ଯେତେବେଳେ ଅଧିକ ଶୀତ ହୁଏ, କ'ଣ କରେ? ଶୀତ ଚମ ସିନା କ୍ରସ୍ କରିଦିଏ, କିନ୍ତୁ ଚର୍ବିର ଲେୟରକୁ କ୍ରସ୍ କରି ଆସିପାରେ ନାହିଁ। କାହିଁକିନା ଏହା ହେଉଛି ତାପ ଅପରିବାହୀ। ସେଥିପାଇଁ ଏହା କ'ଣ କରେ? ଶରୀରକୁ ଉତ୍ତାପ ପ୍ରଦାନ କରେ। ହେଲା, ବୁଝିହେଲା? ତାପରେ ଆସ କୋଷ। କୋଷରେ କ'ଣ ଅଛି? ମାଇଟୋକଣ୍ଡ୍ରିଆ ଅଛି, ନ୍ୟୁକ୍ଲିୟସ୍ ଅଛି, ଗଲ୍ଗି ବଡି ଅଛି, ବିଭିନ୍ନ ପ୍ରକାର କୋଷର କଣିକାମାନେ ଅଛନ୍ତି। ଏଇଟା କ'ଣ? କୋଷ। ଧରିନିଅ ଏଇଟା କୋଷ। କୋଷ ତିଆରିରେ ପ୍ରମୁଖ ଭୂମିକା କାହାର? କୋଷ ତିଆରିରେ ପ୍ରମୁଖ ଭୂମିକା ରହିଛି ପ୍ରୋଟିନ୍ର। କିନ୍ତୁ ସେଇ କୋଷ ଯଦି କୌଣସି ବାଉଣ୍ଡ୍ରି ଦ୍ୱାରା ଆବଦ୍ଧ ନ ରହିବ, ତାହେଲେ ଏଇଟା ଯଦି ଶରୀର ହୁଏ, ତାହେଲେ ଏଠି ଗୋଟେ ମାଇଟୋକଣ୍ଡ୍ରିଆ, ଏଠି ଗୋଟେ, ଏଠି ଗୋଟେ ନ୍ୟୁକ୍ଲିୟସ୍, ଏଠି ଗୋଟେ, ଏଠି ଗୋଟେ, ମନ ଇଚ୍ଛା ଜିଗଜାଗ ଭାବେ ବୁଲିବେ କି ନାହିଁ? ଜିଗଜାଗ ମାନେ ମନ ଇଚ୍ଛା, କୌଣସି ନିର୍ଦ୍ଦିଷ୍ଟ ଆକାର ବା ଆକୃତି ନାହିଁ। ସେଥିପାଇଁ ଭଗବାନ କ'ଣ କରିଛନ୍ତି? କୋଷକୁ ଗୋଟେ ଆବରଣ ଦେଇଛନ୍ତି, ଯାହାର ନାମ ହେଉଛି କୋଷ ଝିଲ୍ଲି। କୋଷ ଝିଲ୍ଲି ସେ କେମିତି ତିଆରି ହେଇଛି ଜାଣିଛ? ଦେଖ, ଯେମିତି ତୁମକୁ କହିଥିଲି, ଆମିନୋ ଅମ୍ଳ କ'ଣ କଲା? ଚେନ୍ ତିଆରି କଲା। ଚେନ୍ ତିଆରି କରି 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 କ'ଣ ହେଲା? ପ୍ରୋଟିନ୍ ତିଆରି କଲା। ପ୍ରୋଟିନ୍ କଲା କି ନାହିଁ? ପୁଷ୍ଟିସାରରେ ପଢ଼ିଥିଲ। ବର୍ତ୍ତମାନ ସେଇଭଳି ଯେତେବେଳେ ଲିପିଡ଼, ଏଇଟା ଲିପିଡ଼ର ଗୋଟା ଗୋଟା ଅଣୁ, ଯେତେବେଳେ ଲିପିଡ଼ର ଅଣୁ ଗୁଡ଼ିକ କ'ଣ କରିବେ? ସବନ୍ଧିତ ଭାବେ ବନ୍ଧରେ ଆବଦ୍ଧ ହେବେ, ମାନେ ପରସ୍ପର ମଧ୍ୟରେ ବନ୍ଧ ସୃଷ୍ଟି କରିବେ। ବନ୍ଧ ସୃଷ୍ଟି କରିବା ଦ୍ୱାରା କ'ଣ ହେଲା? ସେମାନେ ଗୋଟେ ଚେନ୍ରେ ପରିଣତ ହେଲେ କି ନାହିଁ? ଚେନ୍ରେ ପରିଣତ ହେବା ଦ୍ୱାରା ୟା ଭିତରେ ନ୍ୟୁକ୍ଲିୟସ୍ ଅଛି, ମାଇଟୋକଣ୍ଡ୍ରିଆ ଅଛି, ସବୁ ଅଛି। ତା ମାନେ କ'ଣ? ଗୋଟେ କୋଷ ଅଛି ତା ଭିତରେ। ଗୋଟେ କୋଷକୁ ଯେହେତୁ ଆବରଣ କରି ରଖିଛି, ୟାର ନାମ ହେଉଛି କୋଷ ଝିଲ୍ଲି। ହେଲା, ବୁଝିହେଲା କିପରି ଭାବେ କୋଷ ଝିଲ୍ଲିରେ କ'ଣ ଲିପିଡ଼ର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେଲା? ବର୍ତ୍ତମାନ ତୁମର କ'ଣ ସ୍ନେହସାର ବିଷୟରେ ସରିଲା। ଆମେ ବର୍ତ୍ତମାନ ଦେଖିବା, ସ୍ନେହସାର ବିଷୟରେ ତ ଜାଣିସାରିଲ, ବର୍ତ୍ତମାନ ଆମେ ଆଗାମୀ ଖାଦ୍ୟର ପ୍ରକାର, ଯାହାକୁ ଆମେ କ'ଣ କହୁ? ଧାତୁ ସାର। ଧାତୁ ସାରକୁ ଇଂରାଜୀରେ ମିନେରାଲ୍ କୁହାଯାଏ। ଜାଣିଥିବ, ଦୋକାନରେ ଲୋକମାନେ କ'ଣ କରନ୍ତି? ମାଗନ୍ତି, ଭାଇ ମିନେରାଲ୍ ୱାଟର୍ ଦେ ମୋତେ। ମିନେରାଲ୍ ୱାଟର୍ କାହିଁକି? ଖାଲି ୱାଟର୍ କାହିଁ ମାଗୁନାହାନ୍ତି? ମିନେରାଲ୍ ୱାଟର୍ ମାନେ ତା ଦେହରେ ବିଭିନ୍ନ ପ୍ରକାର ମିନେରାଲ୍ ଅଛି। ଧାତୁ ସାର, ଧାତୁ ଭିତରେ ତୁମେ ଜାଣିଛ ଲୌହ ଗୋଟେ ଏକ୍ଜାମ୍ପଲ୍, କ୍ୟାଲସିୟମ୍, ଆୟୋଡ଼ିନ୍, ଫସ୍ଫରସ୍ ଇତ୍ୟାଦି ସବୁ ଏକ୍ଜାମ୍ପଲ୍। ତ ସେଥିପାଇଁ ଶରୀରର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ଯଥା ଲୌହ, କ୍ୟାଲସିୟମ୍, ଆୟୋଡ଼ିନ୍, ଫସ୍ଫରସ୍, ସୋଡ଼ିୟମ୍, ପୋଟାସିୟମ୍ ଆଦିର ଆବଶ୍ୟକତା ରହିଛି। ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ୍ ଓ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ ରହିଥାଏ। ଏହାଛଡ଼ା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ ଧାତୁ ସାରର ପ୍ରମୁଖ ଭୂମିକା ରହିଅଛି। ବର୍ତ୍ତମାନ ଟିକେ ବୁଝ ହେଲା। ଲୌହର କେମିକାଲ ସଂକେତକ Fe, କ୍ୟାଲସିୟମର Ca ହେଲା, ଆୟୋଡ଼ିନ୍ର I, ପୋଟାସିୟମର K କ'ଣ ପ୍ଲସ୍ ଆୟନ ଥାଏ, ଆୟୋଡ଼ିନ୍ର ପ୍ଲସ୍ ଆୟନ, କ୍ୟାଲସିୟମର ପ୍ଲସ୍ ଆୟନ, ଫେରିକ୍ର ପ୍ଲସ୍ ଆୟନ, ଅକ୍ସିଜେନର କ'ଣ 2-, 2ଟା ମାଇନସ୍ ଆୟନ ଥାଏ, କ୍ଲୋରିନ୍ର ମାଇନସ୍, ଫ୍ଲୋରିନ୍ର ମାଇନସ୍ ଇତ୍ୟାଦି ସବୁ ଆୟନ ରହିଛି। ତ ଏମାନେ କ'ଣ ଶରୀରକୁ ଖାଲି ଶ୍ୱେତସାର ଦେଲେ ଶରୀର ଠିକ୍ ହେବ, ନା ପୁଷ୍ଟିସାର ଦେଲେ ଠିକ୍ ହେବ, ନା ସ୍ନେହସାର ଦେଲେ ଠିକ୍ ହେବ, ନା ଧାତୁସାର ମିନେରାଲ୍ ଦେଲେ ଠିକ୍ ହେବ? ସବୁତକ ସମାନ ପରିମାଣରେ ଆମ ଶରୀରକୁ ଦରକାର। ଯେତେବେଳେ ଯାହା ଯାହା ଦରକାର ସେଇଟା ଆମକୁ ଗ୍ରହଣ କରିବାକୁ ପଡ଼ିବ। ଖାଲି ଆମେ ନୁହେଁ ଯେ ଶ୍ୱେତସାର ଖାଇଲେ ବଞ୍ଚିବା, ପୁଷ୍ଟିସାର ଖାଇଲେ ବଞ୍ଚିବା କି ଖାଲି ସ୍ନେହସାର ଖାଇଲେ ବଞ୍ଚିବା, ସବୁ ଜିନିଷ ଆମର ନିହାତି ଦରକାର। ସେହିପରି ମିନେରାଲ୍ ମଧ୍ୟ ଆମ ଶରୀରକୁ ନିହାତି ଭାବରେ ଦରକାର। ତାପରେ ଦାନ୍ତ ଓ ହାଡ଼ କେମିତି, ତୁମେ ଜାଣିଛ ଦାନ୍ତ ହାଡ଼ ହେଲା। ଆମ ଶରୀରରେ ଆଉ କ'ଣ ଅଛି? ମାଂସ ଅଛି, ରକ୍ତ ଅଛି ହେଲା, କିନ୍ତୁ ସବୁଠାରୁ ଶକ୍ତ କିଏ? ହାଡ଼ ଆଉ ଦାନ୍ତ। ଯଦି ହାଡ଼ ଶକ୍ତ ନ ହୋଇଥାନ୍ତା ମଣିଷ ଏମିତି ଛିଡ଼ା ହେଇପାରିଥାନ୍ତା? ଏମିତି ଗଳି ପଡ଼ିଥାନ୍ତା ଖାଲି, କି କେତେବେଳେ ପାଣି ଭଳିଆ। ମଣିଷକୁ ଯଦି ବାଲ୍ଟିରେ ପୁରେଇ ଦିଅନ୍ତେ ବାଲ୍ଟିର ଆକାର ମଣିଷ ଧାରଣ କରିଦେବ। କିନ୍ତୁ ଯେହେତୁ ହାଡ଼ ଅଛି, ହାଡ଼ ଶକ୍ତ ଅଛି, ମଣିଷ ଠିକ୍ ଭାବରେ କ'ଣ କରୁଛି? ଠିଆ ହେଇପାରୁଛି, ନିଜ ଇଚ୍ଛାରେ ହାତ ହଲେଇ ପାରୁଛି, ଗୋଡ଼ ହଲେଇ ପାରୁଛି, ବୁଲି ପାରୁଛି, ଚାଲିପାରୁଛି, ଯାହା ବି କରିପାରୁଛି। ତ ସେଥିପାଇଁ ସେଇ ହାଡ଼କୁ ଶକ୍ତିଶାଳୀ କରିବାରେ ପ୍ରମୁଖ ଭୂମିକା କିଏ ଗ୍ରହଣ କରେ? ସିଏ ହେଉଛି କ୍ୟାଲସିୟମ୍। ସିଏ ହେଉଛି ତା'ର ରାସାୟନିକ ଫର୍ମୁଲା ବା ସଂକେତ, ତାକୁ ଓଡ଼ିଆରେ କ୍ୟାଲସିୟମ୍ ଲେଖିପାରିବା। ହେଲା, ବୁଝିହେଲା? ତାପରେ ବର୍ତ୍ତମାନ ପଢ଼ିବା ରକ୍ତ ବିଷୟରେ। ମୁଁ ତୁମକୁ ଗୋଟେ ଚିତ୍ର ଦେଖି ବୁଝାଉଛି। ଏଇଟା କ'ଣ? ଏଇଟା ହେଉଛି ତୁମ ରକ୍ତର ଗୋଟେ କଣିକା। ଟିକେ ରଙ୍ଗ ଚେଞ୍ଜ କରିଦେଉଛି, ତୁମକୁ ଠିକ୍ରେ ଭଲରେ ଦେଖାଯିବ। ହେଲା, ଏଇଟା ହେଉଛି ରକ୍ତର ଗୋଟେ କଣିକା RBC। ଏଥିରେ କ'ଣ ଅଛି ଦେଖ, ଏଟାକୁ ବଡ଼ କରିକି ଦେଖାଯାଇଛି। ଏଥିରେ 4ଟି ହିମୋଗ୍ଲୋବିନ୍ ରହିଛି। 4ଟି ମନେ ରଖିବା ଦରକାର ନାହିଁ, ତୁମେ ଖାଲି ଏତିକି ମନେ ରଖ ହିମୋଗ୍ଲୋବିନ୍ ରହିଛି। କାହିଁକି ରହିଛି ମୁଁ ତୁମକୁ ଆଉ ଥରେ କହିଦେବି। ହିମୋଗ୍ଲୋବିନ୍ ମଝିରେ ଦେଖ Fe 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 Fe, ମାନେ ହିମୋଗ୍ଲୋବିନ୍ ଗ୍ରୁପ୍ରେ ଗୋଟେ ଲେଖା ଫେରିକ୍ ବା ଆଇରନ୍ର କ'ଣ ରହିଛି? ଆୟନ ରହିଛି। ସେ ଆଇରନ୍କୁ ଆମେ ଓଡ଼ିଆରେ କ'ଣ କହୁ? ଲୌହ। ତୁମେ ଜାଣିଛ ରକ୍ତ କଣିକା କେତେ ପ୍ରକାରର? 3 ପ୍ରକାରର। କ'ଣ କ'ଣ? RBC, WBC ଆଉ ପ୍ଲେଟଲେଟ୍। ହେଲା, WBC, RBC ଆଉ ପ୍ଲେଟଲେଟ୍। WBC କ'ଣ? ପାଣି ଭଳିଆ ଦେଖାଯାଏ। ପ୍ଲେଟଲେଟ୍ କ'ଣ? ପାଣି ଭଳିଆ ଦେଖାଯାଏ। କିନ୍ତୁ RBC କ'ଣ କେମିତି ଦେଖାଯାଏ? କେମିତି? ଏଇ ରଙ୍ଗ, ଏଇ ରଙ୍ଗ ହେଉଛି RBCର ଲୋହିତ। ଲୋହିତ କ'ଣ ପାଇଁ କି? ଲାଲ। ହେଲା, ଲାଲ କ'ଣ ପାଇଁ କି? କ'ଣ ପାଇଁ ଲାଲ ଦେଖାଯାଏ? ଏଇ ଜିନିଷଟାର ଉପସ୍ଥିତି ଯୋଗୁଁ ଲୋହିତ ରକ୍ତ କଣିକା ଲାଲ ଦେଖାଯାଏ, ହିମୋଗ୍ଲୋବିନ୍। ହେଲା, ସେଇ ହିମୋଗ୍ଲୋବିନ୍ କ'ଣ ପାଇଁ ରହିଛି? ହିମୋଗ୍ଲୋବିନ୍ରେ ପ୍ରମୁଖ ଉପାଦାନ ହେଉଛି Fe ବା ଲୌହ। ହେଲା, ବୁଝିହେଲା? ତ ସେଥିପାଇଁ ଲୌହ କ'ଣ ଦରକାର ଆବଶ୍ୟକ ବୁଝିପାରିଲ ତୁମେ। ବର୍ତ୍ତମାନ ଆମେ ଯିବା ଦେଖିବା ଆୟନ। ଦେଖିପାରୁଛ ଗୋଟେ ପଥର ଅଛି, ସେ ପଥର ଉପରେ ଆଉ ଗୋଟେ ଛୋଟ ପଥର ଅଛି, ସେଇ ପଥର ଶୀର୍ଷ ଉପରେ ଗୋଟେ ପଥର ରହିଛି, ଆଉ ସେ ପଥରର ଦୁଇ ପାର୍ଶ୍ୱରେ କ'ଣ ଆହୁରି କିଛି କିଛି ପଥର ରଖାଯାଇଛି। କିନ୍ତୁ ଏବେ କ'ଣ ଅଛନ୍ତି ଏମାନେ? ବାଲାନ୍ସ ହେଇକି ଅଛନ୍ତି। ବାଲାନ୍ସ ବା କ'ଣ? ସନ୍ତୁଳିତ। ସନ୍ତୁଳିତ ଅବସ୍ଥାରେ ରହିବା ଦ୍ୱାରା କ'ଣ ହେଇଛି? ସେ ସେମିତି ରହିପାରିଛନ୍ତି। ଗଳି ପଡ଼ୁଛନ୍ତି? ଗଳୁନାହାନ୍ତି। ଯଦି କ'ଣ ପାଇଁ ଗଳୁନାହାନ୍ତି? କାହିଁକିନା ଏଠି ଯେଉଁ 2ଟା ପଥର, ଏଠି 3ଟା ପଥର, 2ଟାଙ୍କର ଓଜନ କ'ଣ ସମାନ। ଯଦି ଓଜନ ସମାନ ନ ରହିବ ତାହେଲେ ଧର ଏଇଟାର ଓଜନ କମ୍ ହେଲା, ଏଇଟାର ଓଜନ ଅଧିକ ହେଲା, ତାହେଲେ ଏଇପଟ କ'ଣ ତଳକୁ ଗଳି ପଡ଼ିବ। କେବେ ସନ୍ତୁଳିତ ହେଇକି ରହିପାରିବ କି? ନାଇଁ, କେବେ ବି ସନ୍ତୁଳିତ ହେଇକି ରହିପାରିବନି। ସେଥିପାଇଁ ଏଠି ଯେତିକି ପରିମାଣର ପଥର ଦରକାର, ଏଠି ମଧ୍ୟ ସେତିକି ପରିମାଣର ପଥର ଦରକାର। ସେହିପରି ଏଇଟା ଯଦି ଆମ ମଣିଷର ଶରୀର ହୁଏ, ୟା ଦେହରେ plus plus minus minus plus minus plus minus ଏମିତି ସବୁ ବିଭିନ୍ନ ଉପାଦାନ ରହିଛି। ତ ଉପାଦାନର ପ୍ଲସ୍ ଆଉ ମାଇନସ୍ ପରିମାଣ ଯଦି ସମାନ ହେବ ତାହେଲେ ଆମ ଶରୀର କ'ଣ ହେବ? ସନ୍ତୁଳିତ ହେଇକି ରହିପାରିବ, ନହେଲେ ସନ୍ତୁଳିତ ହେଇକି ରହିପାରିବନି। ଏଠି ଦେଖ କେଇଟା ପ୍ଲସ୍ ଅଛି? 1, 2, 3, 4, ଚାରିଟା ପ୍ଲସ୍ ଅଛି। 1, 2, 3, 4, ଚାରିଟା ମାଇନସ୍ ଅଛି। ମାଇନସ୍ କ'ଣ? ଏମାନେ ହେଉଛନ୍ତି ଆୟନ୍। ହେଲା, ଆୟନ୍ କେଉଁଥିରୁ ମିଳେ? ମିନେରାଲ୍ ମାନେ ବିଭିନ୍ନ ଆୟନ୍ ଫର୍ମରେ ରହିଥାନ୍ତି। ତ ସେଥିପାଇଁ ଯଦି ଆମ ଶରୀରରେ ଏଇଟା ଧର ଶରୀର ଯଦି ହେଲା, 3ଟା ପ୍ଲସ୍ 2ଟା ମାଇନସ୍ ଅଛି, ତାହେଲେ କ'ଣ ହେଲା? ପଜିଟିଭ୍ ଆୟନ୍ ହେଇଗଲା, ପଜିଟିଭ୍ ଚାର୍ଜ ଗ୍ରହଣ କଲା। ତ ଆମ ଶରୀର ସନ୍ତୁଳିତ ହୋଇ ରହିପାରିବନି। କେତେବେଳେ ସନ୍ତୁଳିତ ହେବ? ଯେତେବେଳେ ପଜିଟିଭ୍ ଆୟନ୍ ଆଉ ନେଗେଟିଭ୍ ଆୟନ୍ର ସଂଖ୍ୟା ସମାନ ରହିବ, ସମାନ, ତାହେଲେ ଯାଇକି କ'ଣ ହେବ? ଆମ ଶରୀରରେ ଆୟନ୍ ସନ୍ତୁଳିତ ହୋଇକି ରହିପାରିବ। ବୁଝିହେଲା? ତ ବର୍ତ୍ତମାନ ଆମେ, ତୁମେ ଜାଣିପାରିଲ ଧାତୁ ସାରର କ'ଣ କ'ଣ ଉପାଦେୟତା, ବୁଝିପାରିଲ। ବର୍ତ୍ତମାନ ଆମେ ଆଗାମୀ ବିଷୟ ଯାହାକି କ'ଣ, ଯାହାକି ହେଉଛି ଭିଟାମିନ୍, ଭିଟାମିନ୍ ବିଷୟରେ ପଢ଼ିବା। ହେଲା, କୋଷରେ ତୁମେ ଜାଣିଛ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ହେଉଛି। ରାସାୟନିକ ପ୍ରକ୍ରିୟା କ'ଣ? ରାସାୟନିକ ପରିବର୍ତ୍ତନକୁ ହିଁ ରାସାୟନିକ ପ୍ରକ୍ରିୟା କୁହାଯାଏ। ଗୋଟେ ରାସାୟନିକ ବସ୍ତୁ ଯଦି ତା'ର ନିଜର ପ୍ରଥମ ବା ଓରିଜିନାଲ୍ ରୂପରୁ ଆଉ ଗୋଟେ ରୂପକୁ ପରିବର୍ତ୍ତିତ ହେଲା, ତାହେଲେ ତାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ଆଉ ସେଟାକୁ ଆମେ ରାସାୟନିକ ପ୍ରକ୍ରିୟା ମଧ୍ୟ କହିପାରୁ। ତ ମୁଁ କହିଥିଲି ଯେତେବେଳେ, କ'ଣ କହିଥିଲି? ରୁଟି ଖାଉଛ, ରୁଟି କ'ଣ କରୁଛ? ଫାଷ୍ଟ ଛୋଟ ଛୋଟ କରୁଛ, ଛୋଟ ଛୋଟ ଖାଉଛ, ଚୋବଉଛ। ତାପରେ ଶରୀର ଭିତରେ ଆହୁରି କିଛି ଛୋଟ ଛୋଟ ଏଜେଣ୍ଟ ବା ଏନ୍ଜାଇମ୍ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ଆହୁରି ଛୋଟ ଛୋଟ ସରଳୀକୃତ କଣିକାରେ ପରିବର୍ତ୍ତନ କରୁଛନ୍ତି, ଯାହାଦ୍ୱାରା କ'ଣ ହେଉଛି? ଆମକୁ ପୋଷଣ ମିଳିବାରେ ସହାୟକ ହେଉଛି। ହେଲା, ବୁଝିହେଲା? ତ ସେଇଟା ସେଇମାନେ, ଏଇ ଯେଉଁ ଏଜେଣ୍ଟ ମାନେ ହେଉଛନ୍ତି କିଏ? ଏନ୍ଜାଇମ୍। ବୁଝିହେଲା? ତାପରେ ଚାଲ ପଢ଼ିବା, ଦେଖିବା। ଏଇ ଏନ୍ଜାଇମ୍ ସାହାଯ୍ୟରେ ହୋଇଥାଏ। ଭିଟାମିନ୍ର କ'ଣ? ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ଦେଖାଯାଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣିଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ଆମ ଶରୀରରେ କ'ଣ ଦୁଇ ପ୍ରକାର ଅଛି? ଗୋଟେ ଜଳୀୟ ପାର୍ଟ ଅଛି ଆଉ ଗୋଟେ ତୈଳ ଜାତୀୟ ପାର୍ଟ ଅଛି। ଜଳୀୟ ପାର୍ଟରେ ଯାହା ଯାହା ମିଶିବା ଦରକାର ସରଳୀକୃତ ହେଇକି, ଯେମିତି ରୁଟି ଗୁଣ୍ଡ ହେଇକି ଆଇଲା ମିଶିଲା, ସେଇଭଳିଆ ସବୁ ଭିଟାମିନ୍ କେଉଁଥିରେ ଅଛି? ଶାଗ, ଭାତ, ପନିପରିବାରେ ଅଛି। କିନ୍ତୁ ତୈଳ ଜାତୀୟ କ'ଣ? ତୈଳ, ତୁମେ ଜାଣିଛ, ଏଇଟା ଗୋଟେ ଗିଲାସ, ଯଦି ଏତିକି ପାଣି ନେଲି ଆଉ ଏତିକି ତେଲ ନେଲି, କ'ଣ ହେବ? ତେଲ ପାଣି ଉପରେ ଭାସିବ, କେବେ ମିଶିବ? ମିଶିବନି। ସେଥିପାଇଁ ତୈଳ ଜାତୀୟ ଭିଟାମିନ୍ କେଉଁଥିରୁ ମିଳେ? ତୈଳ ଜାତୀୟ ଖାଦ୍ୟରୁ ବା ଉଦ୍ଭିଦଜାତ ତୈଳ ଜାତୀୟ ଖାଦ୍ୟରୁ ମିଳିଥାଏ। ହେଲା, ବୁଝିହେଲା? ତାପରେ ସେ କ'ଣ କହୁଛି ଦେଖ, କହୁଛି ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତୁମକୁ ମୁଁ କହିଥିଲି, ଖାଲି ଶ୍ୱେତସାର ଖାଇଲେ ହେବନି, ଖାଲି ପ୍ରୋଟିନ୍ ଖାଇଲେ ହେବନି, ଖାଲି ସ୍ନେହସାର ଖାଇଲେ ହେବନି କି ଖାଲି ମିନେରାଲ୍ ଖାଇଲେ ହେବନି। ଆଉ ଗୋଟେ ଜିନିଷ ଆଡ଼୍ ହେଇଗଲା, ସେଇଟା ହେଉଛି ଭିଟାମିନ୍। ଖାଲି ଭିଟାମିନ୍ ଖାଇଲେ ମଧ୍ୟ ହେବନି, ସବୁତକ ଠିକ୍ ପରିମାଣରେ ଦରକାର। ଯଦି ତୁମେ ସବୁ ଖାଇଛ କିନ୍ତୁ ଭିଟାମିନ୍ ଖାଇନ, ତାହେଲେ କ'ଣ ହେଲା? ଭିଟାମିନ୍ର କ'ଣ ହେବ? ଭିଟାମିନ୍ର ଅଭାବ ରହିବ। ଅଭାବ ହେଲେ କ'ଣ ହେବ? ଶରୀରକୁ କିଏ ମାଡ଼ି ବସିବ? ଶରୀରକୁ ରୋଗ ମାଡ଼ି ବସିବ। ହେଲା, ଠିକ୍ ଅଛି। ତ ସୁଷମ ଖାଦ୍ୟ ନିହାତି ଦରକାର। ତୁମକୁ ଗୋଟେ ଫଟୋ ଦେଖାଉଛି, ଭିଟାମିନ୍ ସି। ଭିଟାମିନ୍ ସି, ଭିଟାମିନ୍ର ମଧ୍ୟ ବିଭିନ୍ନ ପ୍ରକାର ଭେଦ ଅଛି। ଏଇଠି ଖାଲି ଭିଟାମିନ୍ ସିଟା ଦେଖାଯାଇଛି, ତୁମେ ପରେ ପଢ଼ିବ। କିନ୍ତୁ ଏଇଠି ଦେଖ, ଭିଟାମିନ୍ ସି କେଉଁ କେଉଁଥିରେ ଅଛି? କଦଳୀରେ ଅଛି, କମଳାରେ ଅଛି, ଏଇଟା କ୍ୟାପ୍ସିକମ୍ରେ ଅଛି, ରସୁଣରେ ଅଛି, ଆଉ ଲଙ୍କାରେ ଅଛି, ଧନିଆ ପତ୍ରରେ ଅଛି, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥରେ ରହିଅଛି। ସେହିପରି କ'ଣ ଭିଟାମିନ୍ ଏ, ଭିଟାମିନ୍ ବି, ଯାହା ଯାହା ବାକି ରହିଲା, ସେମାନେ ନିର୍ଦ୍ଦିଷ୍ଟ ତାଙ୍କର ଖାଦ୍ୟ ପଦାର୍ଥରେ ରହିଥିବେ କି ନାହିଁ? ରହିଥିବେ। ତ ସେଇଭଳିଆ ଭିଟାମିନ୍ ବି ପ୍ରଚୁର ପରିମାଣରେ ଆମ ଶରୀରକୁ ନିହାତି ଭାବେ ଦରକାର। ବର୍ତ୍ତମାନ ଭିଟାମିନ୍ ବିଷୟରେ ପଢ଼ି ସାରିଲା, ଆମେ ଦେଖିବା ଜଳ ବିଷୟରେ। ଜଳ ଦେଖ, କୋଷରେ ଥିବା କୋଷରସ ବା ସାଇଟୋପ୍ଲାଜମ୍, ତାକୁ ଇଂରାଜୀରେ କୁହାଯାଏ। ସାଇଟୋପ୍ଲାଜମ୍ର ପ୍ରାୟ 70ରୁ 90 ଭାଗ ହେଉଛି ଜଳ। କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ଝାଳ, ପରିସ୍ରା ଓ ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ। ତାହାର ଭରଣା ପାଇଁ ପ୍ରତିଦିନ ଆମକୁ 3ରୁ 4 ଲିଟର ପାଣି ପିଇବା ଉଚିତ। ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ, ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ହେଲା, ତୁମେ ଯଦି ଦୌଡ଼ୁଛ, ଲଗାତାର ଦୌଡ଼ୁଛ, ଦୌଡ଼ିବା ଦ୍ୱାରା କ'ଣ ହେଉଛି? ଝାଳ ବୋହୁଛି। ତାପରେ ତୁମେ କ'ଣ କହୁଛ? ମୋତେ ଟିକେ ଗ୍ଲୁକୋଜ୍ ପାଣି ଗିଲାସେ ଦେ କି ଖାଲି ପାଣି ଗିଲାସେ ଦେଇଦେ, ଟିକେ ଶାନ୍ତି ହେଇଯାଉ। ତା'ମାନେ କ'ଣ? ତୁମ ଶରୀରକୁ କ'ଣ ହେଉଛି? ଅବଶ ଲାଗୁଛି। ହେଲା। ସେଥିପାଇଁ ଆମ ଶରୀରରେ ଡେଲି ବା ପ୍ରତିଦିନ କ'ଣ ଚାଲିଛି? ଝାଳ ବୋହୁଛି। ପରିସ୍ରା ଦ୍ୱାରା ମଧ୍ୟ କ'ଣ ହେଉଛି? ପରିସ୍ରା ଦ୍ୱାରା ଜଳ ନିର୍ଗତ ହେଉଛି ବା ଜଳ ନିଷ୍କାସିତ ହେଉଛି। ତ ସେଥିପାଇଁ ତା'ର ଅଭାବ ପୂରଣ କରିବା ପାଇଁ କ'ଣ ଆମକୁ ଦିନକୁ 3ରୁ 4 ଲିଟର ପାଣି ପିଇବା ନିହାତି ଆବଶ୍ୟକତା ରହିଛି। ତାପରେ ଦୁଇଟା ମଜାଦାର ଚିତ୍ର ତୁମକୁ ଦେଖେଇବି, ତୁମେ ଟିକେ ଦେଖିବ। ତା ପୂର୍ବରୁ ତୁମେ କୋଷ ବିଷୟରେ ଦେଖ। କୋଷ କହିଥିଲି, ଏଇଟା ତ କ'ଣ? କୋଷ ଝିଲ୍ଲି। କୋଷ ଝିଲ୍ଲି କିଏ ତିଆରି କଲା? କୋଷ ଝିଲ୍ଲି ଆମର ତିଆରି କଲା ସ୍ନେହସାର ବା ଫ୍ୟାଟ୍ ବା ଲିପିଡ଼। ହେଲା, ତା ଭିତରେ କ'ଣ ଅଛି? ସବୁ ବିଭିନ୍ନ ପ୍ରକାର ଅର୍ଗାନେଲ୍ ଅଛନ୍ତି। ଆଉ କୋଷ ତିଆରି କରିବାର, ପୁରା ସମ୍ପୂର୍ଣ୍ଣ କୋଷ ତିଆରି କରିବାର ପ୍ରମୁଖ ଭୂମିକା ଅଛି ପ୍ରୋଟିନ୍ର। ପ୍ରୋଟିନ୍ କ'ଣ କରେ? ନୂତନ କୋଷ ତିଆରି କରିବାରେ ସାହାଯ୍ୟ କରେ। ସେହିପରି ଏଇ ଯେଉଁ କୋଷର ଝିଲ୍ଲି ଏବଂ ବିଭିନ୍ନ ଅର୍ଗାନେଲ୍କୁ ଛାଡ଼ିଦେଲେ ମଝିରେ କ'ଣ ରହିଛି? ପାଣି ବା ଜଳର ବହୁତ ପରିମାଣ ରହିଛି। କେତେ ପରିମାଣ ଅଛି? 70ରୁ 90%, 70ରୁ 90% ରହିଛି। ତାକୁ ଆମେ କ'ଣ କହୁ ଜାଣିଛ? କୋଷ ରସ। କୋଷ ରସ। କୋଷ ରସ ଯଦି ନ ରହିବ, ତାହେଲେ କୋଷ କ'ଣ ହେବ? କୋଷ ରହିବ? ହଁ, କୋଷ କେବେ ବି ରହିବନି। ସେଥିପାଇଁ କୋଷ ରସ ରହିବା ଦରକାର। କୋଷ ରସ ରହିବା ପାଇଁ ସବୁଠୁ ନିହାତି ଉପାଦାନ ହେଉଛି ଜଳ। ବର୍ତ୍ତମାନ ମୁଁ ତୁମକୁ ଦୁଇଟା ଚିତ୍ର ଦେଖାଉଛି, ତମେ ଦେଖ। ଜଳ ହିଁ ଜୀବନ କ'ଣ ପାଇଁ ଲେଖାଯାଇଛି? ସେଥିପାଇଁ ଜଳ ହେଉଛି ସବୁତକର ଆଧାର। ଆମ ଶରୀରରେ ପ୍ରମୁଖ ହେଉଛି ଜଳ। ରକ୍ତ, ଯଦି ଜଳ ନଥିବ, ରକ୍ତ ବି ରହିବନି, କାହିଁକିନା ରକ୍ତର ପ୍ରମୁଖ ଉପାଦାନ ଜଳ, କୋଷର ବି ପ୍ରମୁଖ ଉପାଦାନ ଜଳ। ସବୁଥିରେ ଜଳ ଆମକୁ ନିହାତି ଦରକାର। ହେଲା, ବୁଝିହେଲା? ତାପରେ ଆଉ ଗୋଟେ ଚିତ୍ର ଦେଖିବି, ଦେଖିବ। ଦେଖ, ଲୋକଟା କ'ଣ କରୁଛି? ଗୋଟେ ଲୋକଟା ପାଣି ପିଉଛି। ପାଣି ପିଇବା ଦ୍ୱାରା କ'ଣ ହେଉଛି? ପାଣି ତା'ର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଉଛି। ହାଡ଼ ପାଇଁ ବି ଦରକାର। ହେଲା, ଦେଖ, muscle consist 75% of water, ମାନେ ଆମର ମାଂସପେଶୀରେ 75% ଜଳର ପରିମାଣ ରହିଛି। Protects our organ. ଜଳ ମଧ୍ୟ ଆମର ଶରୀର ଭିତରେ ଥିବା ଅନ୍ତର୍ଗତ, ବାହାରେ ତ ଆମକୁ ହାତ ଗୋଡ଼ ଦେଖାଯାଉଛି ଯେମିତି ଦେଖାଯାଉଛି, ଭିତରେ ଆମର କ'ଣ ଅଛି? ହାର୍ଟ ଅଛି, ହୃତ୍ପିଣ୍ଡ ଅଛି, ଫୁସଫୁସ ଅଛି, ଲିଭର ଅଛି, ଲିଭର ବା ଯକୃତ ଅଛି। ସେଇ ସବୁ ଅର୍ଗାନ ମାନଙ୍କୁ ବା ଅଙ୍ଗମାନଙ୍କୁ କିଏ ସୁରକ୍ଷା ପ୍ରଦାନ କରେ? ସେ ହେଉଛି ଜଳ। ଯଦି ଜଳ ନଥିବ, ସେ କ'ଣ କରିବେ? ଭିତରେ ଭିତରେ ପିଟି ପାଟି ହେଇଯିବେ, ଘଷେଇବେ, ଘଷେଇଲେ କ'ଣ ହେବ? ଖଣ୍ଡିଆ ହେବ କି ନାହିଁ? ସେଇଭଳିଆ ବିଭିନ୍ନ ଜଳର ବିଭିନ୍ନ କାର୍ଯ୍ୟ ରହିଛି ଆମର ଶରୀର ମଧ୍ୟରେ। ତ ବର୍ତ୍ତମାନ ଆମେ ଛଅ ପ୍ରକାର ଖାଦ୍ୟ ବିଷୟରେ ବୁଝିଲେ। ଆମେ ଖାଉଥିବା ଖାଦ୍ୟର ଛଅ ପ୍ରକାର ବୁଝିଲେ। ପ୍ରଥମ ହେଉଛି କ'ଣ? ଶ୍ୱେତସାର ଗଲା ଏକ। ଦୁଇରେ ଗଲା ପୁଷ୍ଟିସାର ବା ପ୍ରୋଟିନ୍। ତିନିରେ ହେଲା ସ୍ନେହସାର ବା ଫ୍ୟାଟ୍ ଆଣ୍ଡ ଲିପିଡ଼୍ସ। ହେଲା, ଚାରିରେ ହେଲା କିଏ? ଚାରି କିଏ ହେଲା ତୁମେ କୁହ? ମିନେରାଲ୍ସ। ମିନେରାଲ୍ସ ହେଲା ଚାରି, ଭିଟାମିନ୍ ହେଉଛି ପାଞ୍ଚ, ଜଳ ହେଉଛି ଛଅ। ହେଲା, ବର୍ତ୍ତମାନ ଛଅଟି ପ୍ରକାରର ଖାଦ୍ୟ ବିଷୟରେ ତୁମେ ବୁଝିପାରିଲ, ଯାହାଦ୍ୱାରା ଆମକୁ ପୋଷଣ ମିଳିଥାଏ। କ'ଣ ମିଳେ? ଆମର ମୂଳ ଲକ୍ଷ୍ୟ ହେଉଛି ପୋଷଣ। ହେଲା, ତ ସେଥିପାଇଁ ଆମର କ'ଣ ଦରକାର? ଆମକୁ ବିଭିନ୍ନ ପ୍ରକାର ଏଇ ଛଅ ପ୍ରକାରର ଖାଦ୍ୟ ଦରକାର। ହେଲା, ବୁଝିପାରିଲ? ଆଉ ଯେଉଁ ଦୁଇଟି ଭିଡ଼ିଓ ମଧ୍ୟରେ ଯେଉଁଠି ଯଦି ତୁମର କିଛି ଡାଉଟ୍ ରହିଛି, କେଉଁଠି ବୁଝିପାରୁନ, ତାହେଲେ କମେଣ୍ଟ ସେକ୍ସନରେ ତୁମେ ଲେଖିପାରିବ, ଯାହାଦ୍ୱାରା ମୁଁ ତୁମ କମେଣ୍ଟ ପଢ଼ି ସାରି ଯେଉଁଟା ତୁମେ ବୁଝିପାରୁନ, ମୁଁ ତୁମକୁ ଆଉ ଥରେ ବୁଝାଇବା ପାଇଁ ପ୍ରୟାସ କରିବି। ହେଲା, ଆଉ ଯଦି ଭିଡ଼ିଓ ତୁମକୁ ଭଲ ଲାଗୁଛି, ତାହେଲେ ତୁମେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିପାରିବ। ବର୍ତ୍ତମାନ ମୁଁ ରହୁଛି।